ନମସ୍କାର। ଜଗତର ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ସମସ୍ତ ଦେବତୁଲ୍ୟ ଗୁରୁଜନମାନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ। ଦେଖନ୍ତୁ ଭାଇମାନେ, ମୋତେ ଜଣେ ଖ୍ରୀଷ୍ଟିଆନ ୟୁଟ୍ୟୁବର ରିପ୍ଲାଏ ଦେଇଥିଲେ, ତ ତାଙ୍କୁ ରିପ୍ଲାଏ ସୁନିଶ୍ଚିତ ଭାବରେ ଆଜି ଦେବା। ଦେଖନ୍ତୁ, ଆଉ ସିଏ ତ ମୋତେ ପାଗଳ ଫାଗଳ ସବୁ କିଛି କହିସାରିଛି, ତ ଆମେ ବି ତାଙ୍କୁ କହିବା। କିନ୍ତୁ କାହାକୁ କହିବା, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ। ପ୍ରଥମେ ଚାଲନ୍ତୁ ଆମେ ତା ଭିଡ଼ିଓକୁ ଦେଖିବା, ତାର ପ୍ରତିଟି କଥାର ପ୍ରତି ଉତ୍ତର ରଖିବା। ସମ୍ଭବ ଅଟେ କି ଜଣେ ମନୁଷ୍ୟ ଚାରି ପ୍ରକାର ଜାଗାରୁ ଉତ୍ପନ୍ନ ହବ? ବ୍ରାହ୍ମଣ ମାନେ ପାଟିରୁ ଉତ୍ପନ୍ନ ହେବେ, କ୍ଷତ୍ରିୟ ମାନେ ବାହୁରୁ ଉତ୍ପନ୍ନ ହେବେ, ବୈଶ୍ୟ ମାନେ କ'ଣ କରିବେ ଆଉ ଗୋଡ଼ରୁ ଉତ୍ପନ୍ନ ହେବେ, ଆଉ ଶୂଦ୍ର ମାନେ ପାଦରୁ ଉତ୍ପନ୍ନ ହେବେ। ଏଇଟା କ'ଣ ସମ୍ଭବ ଅଟେ? ଆଚ୍ଛା, ତମ କହିବା କଥା ସେମିତି କେବେ ସମ୍ଭବ ନୁହଁ। ହଉ, ଠିକ ଅଛି, ଚାଲ, ଆମେ ତମ କଥାଟାକୁ ମାନି ନେଲୁ, ଖୁସି ତ? କିନ୍ତୁ ତମ ଯୀଶୁ ଯେତେବେଳେ ପାଣିକୁ ମଦରେ ପରିଣତ କରିଦେଉଛନ୍ତି, ହେଲା, ୱିଥାଉଟ୍ ଏକ୍ସପେରିମେଣ୍ଟରେ, ମତଲବ ନ ଛୁଇଁକି ଫୁଙ୍କି ଦେଇକି ସେ ପାଣିକୁ ମଦ କରିଦେଉଛନ୍ତି, ଏଇଟା କେମିତି ସମ୍ଭବ? ତମ ଖ୍ରୀଷ୍ଟିଆନ ଗୋଷ୍ଠୀକୁ ଆଣ୍ଠେଇ ପେଟେଇକି ବାଳ। ବିନା ସୂର୍ଯ୍ୟରେ ଯୋଉ ରାତି ଦିନ ହେବା କଥା ତୁମେ କହିଲ, ତମକୁ କ'ଣ ଲାଜ ଟିକେ ଲାଗୁନାହିଁ? ଲାଜ ଟିକେ ଅଛି ନା ନାହିଁ? ତା ପୂର୍ବରୁ ତ ତମେ ଯୋଉ ପଦ ପଢିଲ, ତା ପୂର୍ବରୁ ଲେଖାଯାଇଛି ଆଦି ପୁସ୍ତକ 1:3ରେ, ଏଥିଉତ୍ତାରେ ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ତମେ କହୁଛ ବିନା ସୂର୍ଯ୍ୟରେ ଦିନ ରାତି। ଆରେ, ଦୀପ୍ତି କହିଲେ କ'ଣ? ଦୀପ୍ତି କ'ଣ କ'ଣ ଲାଇଟ୍ ନୁହେଁ କି? ଲାଜ ଟିକେ ନାହିଁ ନା କିଛି ଅଛି? କିଛି ମେଣ୍ଟାଲ କିଛି ଇସ୍ୟୁ ଅଛି କି? ଯାଉନ, ପାଗଳଖାନାରେ ରହିବ। ଲେଖାଯାଇଛି ଦୀପ୍ତି ହେଉ, ପରମେଶ୍ୱର କହିଲେ ଦୀପ୍ତି ହେଉ। ତାପରେ ଦୀପ୍ତି ହେଲା ପରେ ପରମେଶ୍ୱର ଦିନ ରାତିକୁ ସେ ଅଲଗା ଅଲଗା କଲେ, ତାପରେ ଯାଇ ସେ ସୂର୍ଯ୍ୟକୁ ତିଆରି କଲେ। ଯଦି ଦୀପ୍ତି ହେଲା ପରେ ପରମେଶ୍ୱର ଦିନ ରାତିକୁ ଅଲଗା କରିଦେଇଥିଲେ, ତାହେଲେ ତାଙ୍କୁ କ'ଣ ଆବଶ୍ୟକ ପଡ଼ିଗଲା ଯେ ସୂର୍ଯ୍ୟଙ୍କୁ ତିଆରି କଲେ? କ'ଣ ଆବଶ୍ୟକ? ସେ ତ ବିନା ସୂର୍ଯ୍ୟ ତ ଦିନ ରାତି କରିଦେଇଥାନ୍ତେ। ଆଜି କ'ଣ ପାଇଁ ସୂର୍ଯ୍ୟ ଅଛି? ସୂର୍ଯ୍ୟ ନଥାନ୍ତା। କଥାଟା ବୁଝୁଛ ନା? ଏଇ କଥାଟା ମୁଁ କହିଥିଲି। ହେଲା, ଚତୁର୍ଥ ଦିନରେ ସୂର୍ଯ୍ୟର ଆବିଷ୍କାର ହେଇଛି, କିନ୍ତୁ ସେଇଦିନ ହିଁ ତା ପୂର୍ବରୁ ଦିନ ରାତି କରିଦେଇଛି। ଏଇଟା କେମିତି ସମ୍ଭବ? ଏଇଟା ତ ଉଲୁଟ ପାଲଟ ନା। ସୂର୍ଯ୍ୟ ଗୋଟେ କ'ଣ ଜାଣିଛନ୍ତି? ସୂର୍ଯ୍ୟ ଗୋଟେ ଲାଇଟ୍ର ଲାଇଟ୍ ଦେବା ପାଇଁ ଗୋଟେ ବସ୍ତୁ। ପୃଥିବୀ ଉପରେ ଲାଇଟ୍ ଦେବା ପାଇଁ ଗୋଟେ ବସ୍ତୁ ଗୋଟେ ସୂର୍ଯ୍ୟ। ମୋ ବାଳ ନା, ସୂର୍ଯ୍ୟ ଗୋଟେ ବସ୍ତୁ। ଆମେ ଜାଣିଥିଲୁ ଭାଇ, ସୂର୍ଯ୍ୟ ଗୋଟେ ନକ୍ଷତ୍ର, ସୂର୍ଯ୍ୟ ଗୋଟେ ଗ୍ରହ। କିନ୍ତୁ ନାହିଁ, ଇଏ ଅଲଗା ଶିଖେଇ ଦେଉଛି, ସୂର୍ଯ୍ୟ ହେଉଛି ଗୋଟେ ବସ୍ତୁ। ବାহ, କି ଦିମାକରେ! ପ୍ରକୃତରେ ମୋତେ ଲାଗୁଛି ସ୍କୁଲ କଲେଜ ମାନଙ୍କରେ ଆମକୁ ଭୁଲ ପଢ଼େଇ ଦେଇଛନ୍ତି ସୂର୍ଯ୍ୟକୁ ଗ୍ରହ ନକ୍ଷତ୍ର କହିକି, ବୁଝିପାରିଲେ ନା? ଆକ୍ଚୁଆଲି ଏ ଖ୍ରୀଷ୍ଟିଆନ ଲୋକମାନେ ଠିକ୍ କହୁଛନ୍ତି, ସୂର୍ଯ୍ୟ ହେଲା ଗୋଟେ ବସ୍ତୁ। ଚାଲୁ, ଆକୁ ବି ନୋଟ୍ କରାଯାଉ। ଯୋଉ ଦିନ ରାତି ହେବା କଥା ତମେ ଯୋଉ କହୁଛ, ଆମ ପରମେଶ୍ୱର ନିଜେ ଲାଇଟ୍, ଯୀଶୁଖ୍ରୀଷ୍ଟ ନିଜେ ଲାଇଟ୍ ଅଟନ୍ତି। ଆଉ ଫ୍ୟୁଚରରେ ଏ ସୂର୍ଯ୍ୟ ଲୋପ ପାଇବ, ତାପରେ ମଧ୍ୟ ଆମ ପାଇଁ ଆମ ପରମେଶ୍ୱର ନିଜେ ଲାଇଟ୍ ସ୍ୱରୂପ କାର୍ଯ୍ୟ କରିବେ। ଏ ଲୋକଟି କହୁଛି ଯେ ଯୀଶୁ କାଳେ ପୁଣି ଆସିବେ ଲାଇଟ୍ ସଦୃଶ ହେଇକି ଆଉ ସମସ୍ତଙ୍କୁ ଆଲୋକ ଦେବେ। ଠିକ୍ କଥା। ଯଦି ବାଇବେଲର ଲେଖାକୁ ତୁମେ ଏତେ ବିଶ୍ୱାସ କରୁଛ, ତାହେଲେ ପ୍ରପରଲି ବାଇବେଲକୁ ଅନୁସରଣ କର। ବାଇବେଲ ମାଥ୍ୟୁ ଲିଖିତ ସୁସମାଚାର ଚାପ୍ଟର 10 ଭାର୍ସ ନମ୍ବର 34ରେ ଲେଖା ଅଛି। କ'ଣ ଲେଖା ଅଛି ସେଠି? ଲେଖା ଅଛି, ତୁମେ ଭାବନି ଯେ ମୁଁ ପୃଥିବୀକୁ ଶାନ୍ତି ଦେବା ପାଇଁ ଆସିଛି, ମୁଁ ଖଡ଼ଗ ଦେବା ପାଇଁ ଆସିଛି। ଏମିତି କିଛି ଲେଖା ଅଛି। ଏବଂ ଭାର୍ସ 35ରେ ଲେଖା ଅଛି, ମୁଁ ଏମିତି କିଛି ଘଟଣା ଘଟେଇବା ପାଇଁ ଆସିଛି ଯୋଉଠି ବାପ ପୁଅ ବିରୁଦ୍ଧରେ ଛିଡ଼ା ହେବ, ମା ଝିଅ ବିରୁଦ୍ଧରେ ଛିଡ଼ା ହେବ ଏବଂ ଶାଶୁ ବୋହୂ ବିରୁଦ୍ଧରେ ଠିଆ ହେବ। ଏବଂ ଭାର୍ସ 37ରେ ଲେଖା ଅଛି, କୁହାଯାଇଛି ଯେ ଯୋଉ ବ୍ୟକ୍ତି ମୋ ଅପେକ୍ଷା ନିଜ ବାପା ମାଙ୍କୁ ଅଧିକ ଭଲ ପାଏ, ସେ ମୋର କେବେ ପ୍ରିୟ ହେଇପାରିବ ନାହିଁ। ଏଇ କଥା ଯୀଶୁ କହିଛି। କଥା ବୁଝିପାରୁଛନ୍ତି ତ? ତା ମାନେ ଯିଏ ବି ଖ୍ରୀଷ୍ଟିଆନ ହଉଛ ନା, ତମ ବାପା ମାଆକୁ ଛାଡ଼ିବାକୁ ପଡ଼ିବ, ବୁଝିଲ ତ? ଏଇ କଥାଟା ସେଇଠି ଲେଖାଯାଇଛି। ଏଇ କଥାକୁ ବି ଫଲୋ କର। ନିଜ ବାପା ମାଆକୁ ଗୁଇଁଚା ମାରିକି ପଳାଅ ସେ ଯୀଶୁ ପାଖକୁ। କାହିଁ ଏ କଥା ଗୁଡ଼ାକ କାହିଁ ଫଲୋ କରୁନ? ଆହୁରି ଶୁଣ, ଖାଲି ସେତିକି ନୁହଁ, ଆଦି ପୁସ୍ତକରେ ଲୋଟ ତା ଦିଟା ଝିଅକୁ କରିକି ଦି ଛୁଆ ପିଲା କରେଇଦେଲା। ତମେ ବି ସେମିତି ନିଜ ଝିଅ ସହିତ ବି ସହବାସ କର, କିଛି ଅସୁବିଧା ନାହିଁ। ଏଇଟା ହେଉଛି ବାଇବେଲ। ବାଇବେଲର ଲେଖା ଅଛି, ଏଇଗୁଡ଼ାକୁ ବି ଅନୁସରଣ କରିବ। ଆଉ ଗୋଟେ ଆହୁରି ଶୁଣ, ଆହୁରି ଅଛି। ଆଉ ଗୋଟେ କଥା ହେଲା, ଜିହୁଦା ତା ନିଜ ବୋହୂକୁ, ହେଲା, ପ୍ରେଗନେଣ୍ଟ କରେଇଦେଲା, ଛୁଆ ପିଲା କରେଇଦେଲା। ତମେ ବି ସେଇଆ ଫଲୋ କର। ତମର ନିଜ ବୋହୂକୁ ଛାଡ଼ିବନି, ତା ସହିତ ମଧ୍ୟ ଶୋଇବ। ହେଲା, ବୁଝିପାରିଲ ତ? ଆଉ ଆମେ ମଧ୍ୟ କେବେ ବି ଚାହୁଁନୁ ଯେ ତମେ ଆମ ହିନ୍ଦୁ ଧର୍ମ ପରମ୍ପରାକୁ ଅନୁସରଣ କର ବୋଲି। ନା, ଜମା ନୁହଁ। ତମ ପରମ୍ପରା ଅଛି ଭାଇ। ତମେ କେବେ ବି କାହାକୁ ନମସ୍କାର କର ନାହିଁ। ତମେ ତମର ଚୁମା ଚାଟି ଦେଇକି ସ୍ୱାଗତ କର, ଚାଲୁ ଗାଡ଼ି। ହେଲା, ଆମର ଦରକାର ନାହିଁ ସେ ଚୁମା ଚାଟି ସଂସ୍କୃତି। ତମ ଜାଗାରେ ରଖ, ତମ ଚୁମା ଚାଟି ସଂସ୍କୃତି ନେଇକି ତମେ ପଳାଅ ସିଆଡ଼େ। ଏ ଲୋକଟି ମୋତେ କ'ଣ କହିଥିଲା? ପାଗଳ କହିଥିଲା। ମୁଁ ତାକୁ ପାଗଳ କହିବିନି। ମୁଁ ତାକୁ ଯଦି ପାଗଳ କହିଦେବି, ପାଗଳ ମାନେ ରାଗିଯିବେ, ବୁଝିପାରୁଛନ୍ତି ନା? ତା ପ୍ରତିବଦଳରେ ଯଦି ମୁଁ ସିଧା ତାଙ୍କ ଜିସସ୍ କ୍ରାଇଷ୍ଟ ଯୀଶୁକୁ ଯଦି ପାଗଳ କହିବି, ପାଗଳ ମାନେ ବି କହିବେ ଯେ ନା, ଆମର ବି ଗୋଟେ ଲେଭେଲ ଅଛି, ତେଣୁକରି ଯୀଶୁ ହେଉଛି ଗୋଟେ ପାଗଳ। ଚାଲ, କ'ଣଟା ଉଖାଡ଼ିବ ଉଖାଡ଼। ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ।